ହ୍ୟୁମେନ୍ ଫର୍ ହ୍ୟୁମେନ୍ ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ରାବଣଧର ଜଳପ୍ରପାତରେ ଏକ ସଫେଇ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କଳାହାଣ୍ଡି ଜିଲ୍ଲାର ଏକ ଜଳଶୁଣା ପିକନିକ୍ ସ୍ପଟ୍ ଅଟେ ଏହି ରାବଣଧର ଜଳପ୍ରପାତ। ଏହି ପ୍ରାକୃତିକ ଦୃଶ୍ୟ ଦେଖିବାକୁ ଜିଲ୍ଲା ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି। ଏଠାରେ ଉପଭୋଗ କରିବା ପରେ ଲୋକମାନେ ପ୍ରତ୍ୟେକ ଥର କାଗଜ ପ୍ଲେଟ୍, ପ୍ଲାଷ୍ଟିକ୍ ବୋତଲ, ପଲିଥିନ୍ ବ୍ୟାଗ୍, ମଦ ବୋତଲ ଭଳି ଅଳିଆ ଏଣେ ତେଣେ ଛାଡ଼ି ଚାଲିଯାଆନ୍ତି, ଯାହାକି ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ କରିଥାଏ। ପରିବେଶ ଏବଂ ପ୍ରକୃତି ଉପରେ ସାମାଜିକ ବାର୍ତ୍ତା ଧାରଣ କରିଥିବା କିଛି ଫଳକ ଲଗାଇ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଯେତେବେଳେ ବି ଆପଣ ବଣଭୋଜି କିମ୍ବା କୌଣସି ସ୍ଥାନକୁ ବୁଲିବାକୁ ଯାଆନ୍ତି, ଏହାର ସୌନ୍ଦର୍ଯ୍ୟ ନଷ୍ଟ ନ ହେବ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଜିଲ୍ଲା ପ୍ରଶାସନକୁ ଅନୁରୋଧ ଯେ ସେଠାରେ କିଛି ଅଳିଆ ଦାନୀ ଯୋଗାଇ ଦେବା ପାଇଁ ହ୍ୟୁମେନ୍ ଫର୍ ହ୍ୟୁମେନ୍ ତରଫରୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ହ୍ୟୁମେନ୍ ଫର୍ ହ୍ୟୁମେନ୍ର ସଦସ୍ୟ ସୁଶାନ୍ତ କୁମାର ପ୍ରଧାନୀ, ସୁକାନ୍ତ କୁମାର ପ୍ରଧାନୀ, ଆଦିତ୍ୟ ଯୋଶୀ, ଶିବାନନ୍ଦ ଦାସ, ରାକେଶ ପାତ୍ର, ସୁବାସ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।